ভল করে দেখুন ই রাস্তাকে টিকে অধে নুয়েছে ই মুড়ু সে মুড়ুতক কাদো পচপচ কাদো উপরে কাদো আরু তার ভিতরে লোকঙ্কর জানা না গুটে কি দুই বছর নুয়েছে গলা ষাঠে বছর হেলা রাস্তা এন্তা পড়ি রয়েছে এটা কেনসি উপান্ত এলাকার দৃশ্য নুয়েছে এটা হচ্ছে বলাঙ্গীর জেলা পুঁতলা ব্লকর চামগাঁ বুড়িসিন্ডোল রাস্তার চিত্র বর্ষা আসলে কাদোনে পহঁরি পহঁরি লোক জানা আনা করুছন ଏ ଅସୁବିଧାରେ କାଦୁରେ ଏଇଟା ଆସୁଛୁଁ ଯାଉଛୁଁ ସବୁବେଳେ ଛୁଆମାନେ ଆଜ୍ଞା ସ୍କୁଲ୍କେ ଆମର ହାଇସ୍କୁଲ୍ ଅଛେ ଜାମୁଆର ସ୍କୁଲ୍କେ ଯେନ୍ ହିସାବରେ ଛୁଆମାନେ ଯେନ୍ ଆସୁଛନ୍ ଯେ ଛୁଆଙ୍କର ଗୁଲଗୁଲା ଦେଖିନି ବା କେନ୍ ଛୁଆ ଖାଲେ ପଡ଼ିଲେ କେନ୍ ଛୁଆ ନାଲେ ପଡ଼ୁଛନ୍ ଏନ୍ତା କରି ଆସୁଛନ୍ ଏମ୍ପି ଏମ୍ଏଲ୍ଏ ମାନଙ୍କୁ ଭୋଟ୍ ଟାଇମ୍କେ ଆଜ୍ଞା ଖାଲି ଦେମୁ ରୋଡ଼୍ ହେଇଯିବା ଇ ବର୍ଷ ବୋଲି ଦେଉଛନ୍ ତାର୍ପରେ ଏଥର ନିଆଁ ଗଲେ ଆର୍ କେହି ପଚରାବାରନି ଆଜ୍ଞା କାଁ ହେଲା ଆମେ ତ କହୁଛୁ ସେତାକୁ ବାରମ୍ବାର ଏମ୍ପି ଏମ୍ଏଲ୍ଏ ମାନଙ୍କୁ ଭୋଟ୍ ଟାଇମ୍କେ ଆସିଲେ ବି କହିମୁ ସେତାକୁ ଯେ ଆଜ୍ଞା ଏନ୍ତା ସେତା ରୋଡ଼୍କେ ଟିକେ ଦେଖୁନ୍ ହଁ ଆଜ୍ଞା ମୁଁ ଯାଉଛେ ଏଥର କରିଦେମି ବୁଝୁଛନ୍ କେହିନି ଥର ନି ହେବା ଏନ୍ତା କରି ସବୁବେଳେ ଏଇଟା ନାଲ୍ ଗୁଟେ ଦେଖ ବୋଲେ ସେଟାନେ ମହାନ ଏତେ ଆଠେ ପାଣି ହେଇଛନ୍ ଛୁଆ ଯଦି ବର୍ଷା ଟିକେ ଲଗେଇ ଦେଲା ବେଳେ ଛୁଆମାନେ ଆର୍ ପଢ଼ିବି ନି ଆସ୍ବା ନବୀନ ସରକାର ବି ଅଛନ୍ କିଛି ଶୁଣବାରନି ଆର୍ ଯେତେବେଳେ ରୋଡ଼୍ କର୍ବାରନି କହିବାର ବି ଆସ୍ବାରନି ରୋଡ଼୍କେ ଦେଖ କାଦୋ ହେଇଛି କେତେ ଚାଲୁ ଚୋଲ ରାସ୍ତା ବାଟରେ ମଟର ଗାଡ଼ି ଯାହା ଯାଉଛି ଅଟକି ଯାଉଛି ଆଜ୍ଞା ସବୁଦିନ ଏଇଟା ଲାଗିଛେ ନା ଏନ୍ତାକରି ରୋଡ଼୍ ଆଜ୍ଞା କେବେ ନି ହେବାର ରୋଡ଼୍ ହେଇପାର୍ବାର ସବୁଦିନ ତାଙ୍କର ଲାଗି ଆମେ ଲାଗିଛୁନୁ ମନ୍ତ୍ରୀମାନେ ଗଲେନ ଶହେଟା ଇତି ଇଟା ଏମ୍ ଏଲ୍ ଏ ବି ଅଛନ୍ ମନ୍ତ୍ରୀ ବି କେହି ନି କର୍ବାର୍ ବହୁତ ଅସୁବିଧା ହେଉଛି ଆଜ୍ଞା ଲୋକେ କେହି ଶୁଣବାରନି କେହି ଦେଖାଇବାରନି କେହି ରୋଡ଼୍କେ ଗଲା ଏଠାନ୍କେ ଗାଁକେ ଗଲା ଆସ୍ବାରନି ବିଜୁ ଏକ୍ସପ୍ରେସ୍ ରାସ୍ତା ନିର୍ମାଣ କରୁଥିବା ରାଜ୍ୟ ସରକାର କେବେ ଗାଁକେ ପକ୍କା ରାସ୍ତା ନିର୍ମାଣ କରବେ ବାର ବାର ଅଭିଯୋଗ ପରେ ବି ପୁଇଁତଲା ବ୍ଲକ ପ୍ରଶାସନ ନଜର ନାଇଁ ଦେବା ଆର୍ କେତେଦିନ ଲୋକମାନେ ଏନ୍ତା କାଦୋ ରାସ୍ତାରେ ଜାନା ଆନା କରବେ ଲୋକ ଅସୁବିଧାର ସମ୍ମୁଖୀନ ହେବାଟା ସବୁଦିନିଆ ଘଟଣା ହେଇଗଲାନ ପଞ୍ଚାୟତ କାର୍ଯ୍ୟାଳୟକେ ଯିବା ଲାଗି ହେଉ କି ଶିକ୍ଷା ସ୍ୱାସ୍ଥ୍ୟ ସେବା ସବୁନେ ବାଧା ଦେଉଛେ ଇ ରାସ୍ତା ଦୀର୍ଘ ସ୍ୱାଧୀନତା ପରେ ବି ରାସ୍ତାର କିଛି କାମ କିଛି ହେଇନି ଆଉ କାଦୋ ଚିକତ ସବୁବେଳେ ଛୁଆମାନେ ସବୁବେଳେ ଅସାଯୁଆ ଏଇ ବାଟେ ଏକା ମୁଇଁ ବି ପଢ଼ିଛେ ମୋର ବୁଆ ମାଆ ବି ପଢ଼ିଛନ୍ ଏ ରାସ୍ତା ଦେଇକରି ଏତେ କାଦୋରେ ଆମେ ସବୁବେଳେ ଯାଇକରି ପଢ଼ାପଢ଼ି କରିକରି ଆସୁଛୁଁ ଇନେ ତ ଜାମଗାଁରେ ଆମର ପଞ୍ଚାୟତ ଅଛେ ଜାମଗାଁରେ ଆମର ହସ୍ପିଟାଲ ଅଛି ଆମର ଅଲାସାରି ନୂଆପାଲି ଜୁନାପଦର ସବୁ ଏ ରାସ୍ତାରେ ଅସାଯୁଆ କରୁଛନ୍ ଦୀର୍ଘ ସ୍ୱାଧୀନତା ପରେ ବି ଏ ରାସ୍ତାର କିଛି ଇଏ ହେଇନି ସାର୍ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଜଲ୍ଦି ଏଇଟା କରିଦେତେ ଆମର ଯେତେ ଗାଁ ବି ଅଛୁ ତାର ବହୁତ ଉନ୍ନତି ହେତା ବୋଲି ଆମେ ଚାହୁଁଛୁ ସାର୍ ବର୍ଷା ଆସିଲେ ଲୋକଙ୍କର ଦୁଃଖ ବଢ଼ିଯାଉଛେ ଆର୍ କେତେଦିନ ଏନ୍ତା ଅବସ୍ଥା ଭିତରେ ରହିବେ ଲୋକ ଜଲ୍ଦି ଜିଲ୍ଲା ପ୍ରଶାସନ ଚାମଗାଁ ବୁଡ଼ିସିଣ୍ଡୋଲ ରାସ୍ତା ଉପରେ ନଜର ଦେବାକେ ଅଞ୍ଚଳ ନେ ଦାବି ହେଉଛେ ବଲାଙ୍ଗୀର ଲୋଇସିଆନୁ ରାଧେଶିଆ ମାତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।